ଆଇରନ୍ ଓ ପ୍ରୋଟିନ୍ରେ ଭରପୁର ଥିବା ମଞ୍ଜାକୁ ନେଇ ଆଜି ଏକ ରେସିପି ପ୍ରସ୍ତୁତ କରିବି ମଞ୍ଜାବରା ତରକାରୀ ନମସ୍କାର ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଏହି ରେସିପି ପାଇଁ ମୁଁ ଗୋଟିଏ ପିସ୍ ମଞ୍ଜା ନେଇଛି ତାକୁ ସ୍ଲାଇସ୍ କରି କାଟି ତାର ସୂତା ବାହାରେ କରି ନେଇଛି ତାପରେ ମଞ୍ଜାକୁ ଚୁନି ଚୁନି କରି ଦେଇ ହାତରେ ଚକଟି ଦେବା ମଞ୍ଜା ବରା ପାଇଁ ଏହି ଚୁନା ମଞ୍ଜାକୁ ଏକ ବାଉଲ୍କୁ ନେବା ବାଇଣ୍ଡିଙ୍ଗ ପାଇଁ ମୁଁ ବେସନ ବ୍ୟବହାର କରିଛି ତିନି ଚାମଚ ବେସନ ଦେଇଛି ଗୋଟିଏ ଚାମଚ ଗୋଟା ଜିରା ଦେବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଦେବା ସ୍ୱାଦ ଅନୁସାରେ ଲୁଣ ଦେବା ଦୁଇଟି କଞ୍ଚାଲଙ୍କାକୁ ଚୁନି ଚୁନି କରି କାଟି ନେଇ ତାକୁ ଦେବା ଅଧା ଚାମଚ ଅଦା ପେଷ୍ଟ ଦେଇ ଏସବୁକୁ ଅଳ୍ପ ପାଣି ଦେଇ ଗୋଳାଇ ନେଇ ବରା ସେପ୍ରେ ତିଆରି କରିବା ଏହାର ଏହି ରେସିପିର ମସଲା ପାଇଁ ଦୁଇଟି କଞ୍ଚାଲଙ୍କା ଦୁଇ ଇଞ୍ଚିର ଅଦାକୁଚା ଛଅରୁ ସାତ କୋଲା ରସୁଣ ଓ ଗୋଟିଏ ବିଲାତି କାଟି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ତେଲ ଗରମ କରି ଭଞ୍ଜାକୁ ଗୋଳାଇ ରଖିଥିଲେ ଯେଉଁ ତାକୁ ବରା ସେପରେ ଛାଣିବା ବରା ଗୁଡ଼ିକ ଗୋଟିଏ ସାଇଡ଼ଟି ହୋଇଗଲା ପରେ ଅନ୍ୟ ସାଇଡ଼୍ଟି ଉଲଟାଇ ନେବା ଭାତ ସାଙ୍ଗରେ ଏଇ ରେସିପି ଖାଇବାକୁ ଭଲ ଲାଗିବ ଶୁଖିଲା ବରା ଖାଇଲେ ବି ଭଲ ଲାଗିବ ନୂଆ ହୋଇଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏଇ ରେସିପି ପାଇଁ ଗ୍ୟାସ୍ରେ ପ୍ୟାନ୍ ବସାଇ ଗରମ କରିବା ଗୋଟେ ଚାମଚ ତେଲ ଦେବା ଗୋଟେ ଚାମଚ ଜିରା ଫୁଟାଇ ନେବା ଗୋଟେ ପିଞ୍ଚ ହେଙ୍ଗୁ ଦେବା ଗୋଟିଏ ପିଆଜକୁ ଚୁନି ଚୁନି କରି କାଟି ନେଇଛି ତାକୁ ଦେଇ ଭାଜିବା ପିଆଜ ନାଲି ହୋଇଗଲେ ବାଟିକି ରଖିଥିବା ମସଲାକୁ ଦେବା ତାକୁ ଭଲ ଭାବେ ଗୋଳାଇ ନେବା ଏଇ ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା ସ୍ୱାଦ ଅନୁସାରେ ଲୁଣ ଦେବା ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଇ ଗୋଳାଇ ନେବା ମସଲା କଷି ହୋଇଗଲା ପରେ ତାର ପାଣି ମରିଯିବ ସେଥିରେ ଆମେ ଅଧା ଚାମଚ ଚିକେନ୍ ମସଲା ଦେବା ଅଧା ଚାମଚ ଧଣିଆ ଗୁଣ୍ଡ ଦେବା ଅଧା ଚାମଚ ଜିରା ଗୁଣ୍ଡ ଦେଇ କଷି ନେବା ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ମସଲାକୁ ମିଶାଇ ନେବା ଏହି ରେସିପିରେ ଗ୍ରେଭି ପାଇଁ ମୁଁ ଗୋଟିଏ ଗ୍ଲାସ୍ ପାଣି ବ୍ୟବହାର କରିଛି ଗୋଟେ ଗ୍ଲାସ୍ ପାଣି ଦେଇ ମସଲାକୁ ଭଲ ଭାବେ ଗୋଳାଇ ନେବା ଓ ତାକୁ ଫୁଟିବାକୁ ଛାଡ଼ିଦେବା ଗ୍ରେଭି ଫୁଟିଲା ପରେ ଛାଣିକି ରଖିଥିବା ବରା ଗୁଡ଼ିକୁ ଗ୍ରେଭିରେ ଦେଇଦେବା ଦୁଇରୁ ତିନି ମିନିଟ୍ ତାକୁ ଫୁଟାଇ ନେବା ଭଲ ବାସ୍ନା ପାଇଁ ଏଠାରେ ମୁଁ ଅଧା ଚାମଚ ଗରମ ମସଲା ଦେଇଛି ଆଉ କିଛି କଟା ଧଣିଆ ପତ୍ର ଦେଇଛି ତାପରେ ଆମର ବରା ତରକାରୀ ପ୍ରସ୍ତୁତ ହୋଇଯାଇଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା କମେଣ୍ଟ କରିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଏକ ନୂଆ ରେସିପି ଆଣିକି ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ରହିଲି